ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚୋର ପେଟରୁ ବାହାରୁଛି ସୁନା, ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଏକ ଚୋରର ପେଟରୁ 35 ଗ୍ରାମର ସୁନା ଉଦ୍ଧାର କରାଯାଇଛି। ଚୋରଟି ଖସିଯିବା ପାଇଁ ଆଇସ୍କ୍ରିମ୍ ସହିତ ସୁନା ଅଳଙ୍କାର ଗିଳି ଦେଇଥିଲା, ଯାହାଫଳରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଥିବା ଡାକ୍ତରଖାନାରେ ତାଙ୍କର ଏକ୍ସରେ କରାଯାଇଥିଲା, ଆଉ ପେଟରେ ସୁନା ମୁଦି ଥିବାର ଜଣାପଡ଼ିଥିଲା। ଆଉ ରବିବାର ଦିନ ଡାକ୍ତରଖାନା ଅପରେସନ୍ କରି ତା ପେଟରୁ ମୁଦି ଓ କାନଫୁଲ ବାହାର କରାଯାଇଥିଲା। ଚୋରର ପେଟରୁ ବାହାରିଥିବା ଅଳଙ୍କାରର ଓଜନ ହେଉଛି 35 ଗ୍ରାମ। ଉଦ୍ଧାର ହୋଇଥିବା ଅଳଙ୍କାରର ମୂଲ୍ୟ ପ୍ରାୟ 1,70,000 ଟଙ୍କା। ସୂଚନା ଯେ ଅଳଙ୍କାର ଗିଳିଥିବା ବ୍ୟକ୍ତିଙ୍କ ନାମ ହେଉଛି ଶିବୁ। ପଚରାଉଚରା ବେଳେ ଶିବୁ କହିଛି ଯେ ପୁଲିସଠାରୁ ସୁନା ଲୁଚାଇବା ପାଇଁ ସେ ଆଇସ୍କ୍ରିମ୍ ସହିତ ଅଳଙ୍କାର ଗିଳି ଦେଇଥିଲା, ଆଉ ହାଜତରେ ଥିଲାବେଳେ ତାର ପେଟର ଯନ୍ତ୍ରଣା ହୋଇଥିଲା। ଏହାପରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ହିଁ ଏକ୍ସରେ କରାଯିବାରୁ ଅନ୍ତନଳୀରେ କିଛି ଥିବାର ଡାକ୍ତର ଜାଣିବାକୁ ପାଇଥିଲେ। ଏହାପରେ ଅପରେସନ୍ କରାଯିବାରୁ ସୁନା ମୁଦି ସହ କାନଫୁଳ ମିଳିଥିଲା। ଏବେ ଅପରେସନ୍ ପରେ ଅଭିଯୁକ୍ତକୁ ନ୍ୟାୟିକ ହେପାଜତକୁ ପଠାଯାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ତ ଚୋର ଗୋଟେ ଚୋରି କରିକି ଯେତେବେଳେ ପୋଲିସ ତାକୁ ଧରିବା ପାଇଁ ଯାଇଛି, ସେତେବେଳେ ସେ ମାନେ ଆଇସ୍କ୍ରିମ୍ ବାହାନାରେ ଖାଇଦେଇକି ସୁନାକୁ ମଧ୍ୟ ଗିଳି ଦେଇଥିଲା, ଯାହାଫଳରେ ଯେତେବେଳେ ସେ ଜେଲ୍ରେ ଥିଲା ସେତେବେଳେ ତାର ବହୁତ ଜୋରରେ ପେଟର ଯନ୍ତ୍ରଣା ହୋଇଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ସୁନା ଯେହେତୁ ଗିଳିଛି ଯେ ପେଟରେ ତ ନିଶ୍ଚିତ ଯନ୍ତ୍ରଣା ହେବ। ଯନ୍ତ୍ରଣା ହେଲା ପରେ ତାକୁ ଡାକ୍ତରଖାନାକୁ ନିଆଯାଇଥିଲା। ଏକ୍ସରେ ପରେ ହିଁ ଜଣାପଡ଼ିଥିଲା ତା ଭିତରେ ହିଁ ସୁନା ମୁଦି କାନଫୁଲ ସବୁ ଅଛି, ଯାହାର ଦାମ୍ ରହିଛି 1,70,000 ଟଙ୍କା ପାଖାପାଖି। ନିଶ୍ଚିତ ଭାବରେ ଆପଣଙ୍କ ମତରେ କ'ଣ ରହିଛି ଏହି ଚୋର ବିଷୟରେ ନିଶ୍ଚିତ ଭାବରେ ଆପଣ କୁହନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।